ଆମର ବାବୁ କାନ୍ଦୁଛି ଦେଖନ୍ତୁ କଣ ହେଇଛି ତାର। ଚିକୁ ବାବୁ କଣ ହେଲା? ଚିକୁ ବାବୁର ଆମର କଣ ହେଇଛି? ଚିକୁ ବାବୁ ଆମର କାନ୍ଦୁଛି। ଆମର ବାବୁ କାନ୍ଦୁଛି। ଚିକୁ ବାବୁର କଣ ହେଲା? ଚିକୁ ବାବୁର କଣ ହେଲା କାନ୍ଦୁଛି? ଆମ ବାବୁ ବହୁତ କାନ୍ଦୁଛି, ତାକୁ ଏବେ ମୁଁ ଦେବି, ସେ ଦେଖିବା ଚୁପ୍ ହଉଛି କି ନାହିଁ। ବିସ୍କୁଟ ଦେବି ଏବେ ବାବୁକୁ। କଣ ଖାଇବୁ ବାବୁ? କଣ ଖାଇବୁ? କଣ ଖାଇବୁ? କଣ ଖାଇବୁ? ହଉ ନିଅ। ଆଉ ପଇଦେଲା ରେ ମୋ ବିସ୍କୁଟ ପଇଦେଲା ମୋ ବିସ୍କୁଟ। ଆଉ କାନ୍ଦିବନି ବାବୁ ଏବେ ଆମର। ଆଉ ବାବୁ ଆମର କାନ୍ଦିବ ନାହିଁ। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ବାବୁ ଖାଇବ।